ଯୋଉମାନେ ନେଗେଟିଭ ଆଡକୁ ଯାଉଥିବେ ସେମାନେ ବି ପଜିଟିଭ ଆମେ ତାଙ୍କ ପାଖକୁ ଯିବା ହେଲା ଯୋଉମାନେ ଆସିନାହାନ୍ତି ଆଜି ମୁଁ କହିଲି ଏଇ ଯୋଉ ଶପଥଟା ଆମେ ଗ୍ରୁପରେ ପଠେଇଲେ ଭଲ ଜିନିଷଟା ହେଲା ବୋଲି ସମସ୍ତେ ଇଏ କରିବେ ଆମେ ସେଇ ବି ଇଏରେ କାହାକୁ ଆମେ ବାନ୍ଧିବାନି ଭାଇ ଆମେ ଏଇଟା ବି ମାସେ ପାଇଁ କରୁନେ ସଙ୍ଗ ଯେପର୍ଯ୍ୟନ୍ତ 10-15 ଦିନ ତାକୁ ଛାଡ଼ିବି ମୁଁ ପ୍ରଦୀପ କୁମାର ବାରିକ ହିନ୍ଦଳ ଫାର୍ମର ଯେପର୍ଯ୍ୟନ୍ତ ସଂଘ ନିଷ୍ପତ୍ତି ନ ନେଇଛି କୌଣସି ଗୋଟିଏ ପଏଣ୍ଟ ପର୍ଯ୍ୟନ୍ତ ନ ପହଞ୍ଚିଛି ଆଉ ସଂଘ ଯେପର୍ଯ୍ୟନ୍ତ ମୋତେ ନ କହିଛି ନାଇଁ ପ୍ଲେସମେଣ୍ଟ କର ବୋଲି ସେ ପର୍ଯ୍ୟନ୍ତ ମୁଁ ପ୍ଲେସମେଣ୍ଟ କରିବି ବସନ୍ତ କୁମାର ଦାସ ମୁଁ ଶପଥ କରି କହୁଛି ସଂଘ ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ମୁଁ ଚିକ୍ସ ପକେଇବି ପ୍ଲେସମେଣ୍ଟ କରିବିନି ମୋ ହାତରେ ମହଦୀପ କୁମାର ସାହୁ ହିନ୍ଦଳ ବ୍ଲକ ସଂଘର ନିଷ୍ପତ୍ତି କ୍ରମେ ମୁଁ ଚାଲିବି ଯେପର୍ଯ୍ୟନ୍ତ ସଂଘ ଯାହା ଯେତେବେଳେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ ଚାଲିବି ମୁଁ ନରେନ୍ଦ୍ର କୁମାର ଖଟୁଆ ସଂଘ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଚିକ୍ସ ଛାଡ଼ିବି ନାହିଁ ମୁଁ ଦୀପକ କୁମାର ନାଥ ସଂଘର ନିଷ୍ପତ୍ତି ଅନୁସାରେ ପ୍ରେଜେଣ୍ଟ କରିବି ମୁଁ ସଞ୍ଜୟ କୁମାର ସ୍ୱାଇଁ ସଂଘ ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ନେବେ ସଂଘ ନିଷ୍ପତ୍ତି ନେଲା ସଂଘ ନିଷ୍ପତ୍ତି ନେଲା